गली वो ड्रेस सफा कर क्या सफा करने अबे काहे सफा करिनो केवल तोरी भाई आज मोर गोटे अर्जेंट मीटिंग कैंसल है तते आज मु मारू मारू मारी संजय एमती भूल कर थाउ संजय थाउ गोड़े गोईठा मारी भगवान को पाखे निज कहीं अपराधी होगी चेष्टा कर अरे अजाणत मनुष्य गोड़ जदि अन्य बाजी जाए से पूरा हाथ में विष्णु को निजर क्षमा प्रार्थना करें बड़ भाई ऊपर को हाथ उठी मारी सरीवा पर मन से अरे कहीं गोड़ उठे मारी रात में तो नीति बात तो बात मत आगे कहो मो ड्रेस सफा करनु काई केमती सफा करी दंदी बहुत तो शॉट मागी को सीधा सीधा मना करता तू कहि को केमती तो ड्रेस सफा करता तू बहुत डाकी पछरी बा ओ एवं ओ अरे चलते रो सुने कोने छी तते काले अजय सर्फ मागी देला ए तो सफा करे मना कर सर्फ देइनु ए बोल हैला मु तते काले सर्फ मागिली नी तू बड़ा मते मना करलु कोन हैला तू मते सर्फ मागिली मु तते मना करि देली तू तते सर्फ मागिली नी अरे तू केते करे हां अरे मु तो देखु जे तू पूरा धर्मराज चोलिस रे रहि गलनी तू मते सर्फ मागिलु ए अपेक्षा करो आज तो पिटर चोपटा छड़ी दउची संजयटा मोर पूरा सान भाई पैंट सार्ट सफा करवा बापा अरे कहबिनी काहे की अरे तम मनसरा मा दीटा हेले बाप गोटी अरे काहे की कहबिनी कामिनी मु पचरती पर अजु कोने घर चाकर नहीं ए घर चाकर न से घर अम्मा नहीं कहियो आटा करी के चकर सुन काली थारु काम गुरा किछ करिनो चुपचाप से काम गुरा को सब करि दबु आ सा नले तो बप्पा करो के भी मत अटै परबेनी आज तो पिछड़ चोपाटा छड़ेई देबी कामिनी से काहे की तम पूरा पैंट सार्ट सफा करी तम को बंदा निजा के पैंट सार्ट सफा करी पर कोन हैला नहीं कोन हैला ए तमरे इच्छा करे ना तो मो को पड़ी सफा करिवो सुनो मो को पाठ पढुची आउ देखते बेले जे बड़ चाकरी करिवो ए ओचु बड़ी केतර मळी उडे को जे ता पाकेर नै ता पेट बसिबे अरे तम पवित्र कौन है गला की तम आखिर से तुम बहुत बड़ा हेले दुनिया आखिर
ସେ ବହୁତ ଛୋଟ। ଆରେ ନିହାତି କୁଳାଙ୍ଗର ଅପଦାର୍ଥଟି। ତମେ ଯୋଉ ବାପା ଆଣୁଥାନ୍ତ ତ ଗଛ ଉପରଟା ହାତରେ ନୁହେଁ ଜୋତାରେ ଦେଲି ଜୋତାରେ। ଠିକ କହିଛି। ଆରେ ସଞ୍ଜୟ ଆରେ ତୁ କାହା କଣ କହୁଛୁ ସେ ପରା ମୋ ବାପା ବାପା ସରଗର ସବୁ ଦେବତାଙ୍କ ଠାରୁ ବଡ଼ ଦେବତା ଶୁଣ ଏ ବାପାର ସମ୍ମାନ ପାଇବାର ଏତେ ଇଚ୍ଛା ସବୁ ଦେଖି ଏକଦମ ଚୁପ୍ ରହିବାକୁ ଚେଷ୍ଟା କର। ଏ ବାପା ବଢିଆ ଦେଖି କଥାରେ ତମେ ମୁଣ୍ଡ ପୁରେଇଛ ମୋର ସେଦିନ ଅସଲ ରୂପ ଦେଖିବ। ଶେଷଥର ପାଇଁ କହିଦେଲି କହିଲା ଦେବତା ବାରେ ଦୁନିଆ ବା ଗୋଟେ ପୁଅ ଆଜି ତା ବାପକୁ ଉପଯୁକ୍ତ ପୁରସ୍କାର ଦଉଛି। ଆରେ ଦୁନିଆ ଏମିତି ପୁଅ ତୋ ବାପ ପୁରସ୍କାର ଦେଇନଥିବ। ଦେଖୁଛ କାମିନୀ ତମ ପୁଅ କେମିତି ଆଜି ପିତୃ ଋଣ ସୁଝାଉଛି। ଆରେ ତମେ ତ ନିଜ ଆଖିରେ ଦେଖିଛ ଏଇଟା ଛୁଆ ବେଳେ ମରି ଯାଇଥାନ୍ତା ଆଗ ବଞ୍ଚେଇବାକୁ ଯାଇ କେତେ ରାତି ଅଭିନୟ କାଟି ଆଜି ପାଠ ପଢି ବଡ ମଣିଷ ହେଇସାରିଲା ପରେ ଆରେ ମଣିଷ କରିଥିବା ଏଇ ବାପର ପ୍ରଶ୍ନର ଉତ୍ତରକୁ ସିଏ ହାତରେ ନୁହଁ ଜୋତାରେ ଦେବ କହୁଛି ଜୋତାରେ। କାମିନୀ ଗୋଟିଏ ଆଦର୍ଶ ପରିବାର ଗଢିବାର ସ୍ୱପ୍ନଟା ମୋର ଆଜି ସବୁଦିନ ପାଇଁ ଶେଷ ହେଇଗଲା। ଠିକ ହେଇଛି। ତୁମେ ଯେମିତି ମୋ ଜୀବନଟାକୁ ଜାଳି ପଡି ବାଉଁଶ କରିଦେଇଛ ଆଉ ତମର ଏ ଆଦର୍ଶ ପରିବାରଟାକୁ ମୁଁ ଠିକ ସେମିତି ଜାଳି ପଡି ବାଉଁଶ କରିଦେବି। କାମିନୀ କଣ ହଉଛ ଚୁପଚାପ ସେଇଠ ଏଇ ସକାଳ ପର କାମ ଗୁଡାକ ସେମିତି ପଡିଛି। ଗୋପାଳ କୀର୍ତ୍ତି ଗୁଡାକ ସବୁ ଶୁଣୁଛ ଶୁଣ ଶୀଘ୍ର ଯା କାମ ଗୁଡାକ ସାରିଦବୁ ଆଉ ତା ନହେଲେ ତୋ ଖାଇବା ପିଇବା ସବୁ ପୁରା ବନ୍ଦ ଗୋଟେ କଥା ମନେ ରଖିଛ କାମିନୀ ଆରେ ଯୋଉ ସଂକୀର୍ଣ୍ଣ ସ୍ୱାର୍ଥ ଦେବ ଅନ୍ତତ ଆରେ ଅଜୁ ଭଳି ପୁଅର ଆଖିରେ ଲୁହ ଦଉଛ ଦିନେ ଦେଖିବ ସେଇ ପୁଅ ପାଇଁ ତମ ଆଖିରେ ଲୁହ ନୁହ ରକ୍ତ ଧରିବ ରକ୍ତ। ରକ୍ତ ତ ଝରିବ ପୁଣି ମୋ ଆଖିରୁ ରକ୍ତ ଝରିବ। ତତେ ପରା କହିଲେ ସେ ବାସି କାମ ଗୁଡାକ ଯା ସାରିଦବୁ। ଶୁଣ କାନ ଖୋଲି ଶୁଣିଲେ ଯଦି କାମରେ କିଛି ଏପଟ ସେପଟ ହେଲା ତାହେଲେ କାଲି ଠାରୁ ତମ ବାପ ପୁଅଙ୍କର ଖାଇବା ପିଇବା ପୁରା ସବୁ ବନ୍ଦ କରିଦେବି। ସାମାନ୍ୟ ଟିକିଏ ଭୁଲ ପାଇଁ ମୁଁ ଦ୍ୱିତୀୟ ବିବାହ କରି ତତେ ଦୁଃଖର ଦରିଆ ଭିତରକୁ ଟେକି ଦେଇଛି। ଅଜୁ ତୁ ମତେ କ୍ଷମା କରିଦିଅ ନହେଲେ ଭଗବାନଙ୍କ ଦ୍ୱାରା ମତେ କ୍ଷମା ମିଳିବ। ବାପା ତମେ ଏ କଣ କଲ ବାପା ଯୋଉ ହାତ ଦିଟା ମୋ ମଥାରେ ରହି ମତେ ସଦା ସର୍ବଦା ଆଶୀର୍ବାଦ ପ୍ରଦାନ କର ସେଇ ହାତ ଦିଟାକୁ ସେ ପବିତ୍ର ହାତ ଦିଟାକୁ ତମେ ତଳକୁ କରିପାରିବ କାହିଁକି ବାପା କାହିଁକି ନାଇଁ ବାପା ତମେ ସେମିତି କହି ମତେ ଭକ୍ତି କର ତମେ ପରା କହୁଥିଲ ସରଗର ସବୁ ଦେବତାଙ୍କ ଠାରୁ ବଡ଼ ହଉଛି ବାପା ସେଇ ବାପା ଯେତେବେଳେ ଗୋଟେ ପୁଅ ପାଦରେ ହାତ ଯୋଡ଼ି ବିକ୍ଷୋଭ ମାଗି କ୍ଷମା ପ୍ରାର୍ଥନା କରେ ତମେ କହିଲ ବାପା ତାହେଲେ ପୃଥିବୀଟା ରହିବ ନା ଅଜୁ ଏ ପୃଥିବୀଟାକୁ ମହାପ୍ରଳୟ ମାଡ଼ି ଆସିବ ଉପରେ ପରମ୍ପରା ନେଇ ବୁଝୁଥିବା ସେଇ ପତିତ ପାବନ ମାନଙ୍କ
ଦେଖିବା ସେ ସୁନ୍ଦର ଦେବତା ତମେ ପରା ମତେ ହଜୁରେ ଏମିତି ଗୋଟେ ପୁଅ ହବୁ ସେମିତି ତତେ ପାଇ ତୋ ବାପା ମା କହିବେ ଏମିତି ପୁଅ ଏ ଦୁନିଆରେ କହିଥିଲି ହେଲେ ହେଲେ କାହିଁକି ବାପା ଏ ଦୁନିଆକୁ ଆଦର୍ଶ ଶିଖିବା ଶିକ୍ଷକ ଜଣକ ଏମିତି ଅଧା ବାଟରେ ଚୁକ୍ତି କରୁଛୁ କାହିଁକି ବାପା? তোর এত কষ্ট মই সহি পাবি না কি কষ্ট বাপা সেদিন পিতৃ সত্য পালন କରିବାକୁ ଯାଇ ରାମଚନ୍ଦ୍ର 14 ବର୍ଷ ବନବାସ ଦଶରଥ କଣ ନିଜର ଭୁଲ ପାଇଁ ରାମଚନ୍ଦ୍ରଙ୍କୁ ହାତ ପିଡ଼ି କ୍ଷମା କରିଦେଲେ ବାପା ତମେ ମତେ ଆଶୀର୍ବାଦ କର ଦେଖିବ ଯୋଉ ମା ଆଜି ମତେ ଏତେ ବାଡ଼ଉଛି ଏତେ ଗାଳି ଦଉଛି ସେଇ ମା ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ ମୋ ପୁଅ ଭଳି ପୁଅ আরে অজু তোতে মু আশীর্বাদ করুছি আশীর্বাদ আর ভগবান কু ডাকুছি আরে তো ভଳି পুଅ মতে জন্ম କରି কিন্তু ମୋ ଭଳି ବାପ ତତେ କେବେ ନ ମିଳୁ ନାଇଁ ବାପା ତମେ ସେମିତି କୁହନି ତମେ ମତେ ଏତିକି ଆଶୀର୍ବାଦ କର ତମ ଭଳି ବାପା ମତେ ଜନ୍ମ ହେଲେ ମୋ ଭଳି ପୁଅ ତମକୁ କେବେ ନ ମିଳୁ ଅଜୁରେ